ମହାବାତ୍ୟାରେ ଆମେ ମୁକାବିଲା କରି 200 ବର୍ଷ ଭିତରେ ଏମିତି ମହାବାତ୍ୟା କେବେ ହେଇନଥିଲା। ଏଇ ଦିଅଣ୍ଡା କିରାନୀ ଧରିକି କାର୍ଯ୍ୟ କରିବେ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ମହିଳାଠୁ ଯୁବକ ପର୍ଯ୍ୟନ୍ତ, ଛାତ୍ରମାନେ ଆମେ ମୁକାବିଲା କରିଥିଲୁ, ଶବଦାହ କରିଥିଲୁ। ଆମେ ଯେଉଁମାନେ ମରିଯାଇଥିଲେ, ଆମେ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ ଟ୍ରିଟମେଣ୍ଟ କରେଇଥିଲୁ, ଖାଦ୍ୟ ରୋଷେଇ କରି ଦେଇଥିଲୁ, ମୁକାବିଲା କରିଥିଲୁ, ପିଇବା ପାଣି ଯୋଗେଇଥିଲୁ। ବିପଦର ସାଥୀ ଆମେ ଲୋକଙ୍କର। ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ରିଲିଫ ମଧ୍ୟ କଂଗ୍ରେସ ଭବନରେ ରଖିଛୁ, ଚୁଡ଼ା ଗୁଡ଼ ରଖିଛୁ। ନିହାତି ଯଦି କିଛି ବିପଦ ହବ, ଚୁଡ଼ା ଗୁଡ଼ ଫଟ ନେଇ ପହଞ୍ଚେଇବୁ। ଭକ୍ତ ଦାସକୁ ଧନ୍ୟବାଦ। ଆଜି ଥୁଆ ହେଇଛି, ଭକ୍ତ ଦାସ ଦେଇଛନ୍ତି ହାରାହାରି 100 କୁଇଣ୍ଟାଲ ଚୁଡ଼ା। ଏଇ ଦିନେ 2 ଦିନ ଭିତରେ 27, 28, 29 ଯୋଉ ବାତ୍ୟା ଆସିବ, ତାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ଯୋଗାଡ଼ କରୁଛୁ, କିଛି ପାଣି ରଖିବୁ, ବିପଦ ବେଳେ ନେଇ ପହଞ୍ଚେଇବୁ। 27ରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା ମୋନ୍ଥା, ତାକୁ ନେଇ? ଇଏ କିଛି ହବନି। ମହାବାତ୍ୟାରେ ଆମେ ମୁକାବିଲା କରି 200 ବର୍ଷ ଭିତରେ ଏମିତି ମହାବାତ୍ୟା କେବେ ହେଇନଥିଲା। ହାରାହାରି 1300 ଲୋକ ମରିଥିଲେ, 4-5 ହଜାର ଲୋକ ଇଞ୍ଜୋର୍ଡ ହେଇଥିଲେ। କ୍ଷୟକ୍ଷତିର ସୀମା ନାହିଁ। ବହୁ ଗାଁ ପୋତି ହେଇଯାଇଥିଲା। ତାକୁ ମୁକାବିଲା କରିଛୁ ଆମେ, କଂଗ୍ରେସ ମୁକାବିଲା କରିଛି। ବହୁ ଅନୁଷ୍ଠାନ ସାହାଯ୍ୟ କରିଛନ୍ତି, ବହୁ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରା ଲାଇଟ୍ ଫାଇଟ୍ କରି ଯାଇଥିଲା, ସବୁ ଆସି କରିଥିଲେ। ତାର ମୁକାବିଲା କରିଛୁ, ସେଭଳିଆ ହବନି। ଏ ଆମେ ଜନସାଧାରଣ କରିଥିଲୁ, ସରକାର କଣ କରିବେ? ଏଇ ଦିଅଣ୍ଡା କିରାନୀ ଧରିକି କାର୍ଯ୍ୟ କରିବେ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ମହିଳାଠୁ ଯୁବକ ପର୍ଯ୍ୟନ୍ତ, ଛାତ୍ରମାନେ ଆମେ ମୁକାବିଲା କରିଥିଲୁ, ଶବଦାହ କରିଥିଲୁ। ଆମେ ଯେଉଁମାନେ ମରିଯାଇଥିଲେ, ଆମେ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ ଟ୍ରିଟମେଣ୍ଟ କରେଇଥିଲୁ, ଖାଦ୍ୟ ରୋଷେଇ କରି ଦେଇଥିଲୁ, ମୁକାବିଲା କରିଥିଲୁ, ପିଇବା ପାଣି ଯୋଗେଇଥିଲୁ। ୟା ଯେତେବେଳେ 99କୁ ମୁକାବିଲା କରୁଛୁ, ଏଗୁଡ଼ାକ ମାମୁଲି ଭଳିଆ ଆମକୁ ଲାଗିବ। ଆମେ ନିଜେ ମେକଅପ୍ କରିଦେବୁ। ଗାଁ ଗହଳି ଯୁବକମାନେ, ମା ଭଉଣୀମାନେ, ଛାତ୍ରମାନେ ଏକଦମ ସଜାଗ। ବିପଦର ସାଥୀ ଆମେ ଲୋକଙ୍କର। ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ରିଲିଫ ମଧ୍ୟ କଂଗ୍ରେସ ଭବନରେ ରଖିଛୁ, ଚୁଡ଼ା ଗୁଡ଼ ରଖିଛୁ। ନିହାତି ଯଦି କିଛି ବିପଦ ହବ, ଚୁଡ଼ା ଗୁଡ଼ ଫଟ ନେଇ ପହଞ୍ଚେଇବୁ। ଭକ୍ତ ଦାସକୁ ଧନ୍ୟବାଦ। ଆଜି ଥୁଆ ହେଇଛି, ଭକ୍ତ ଦାସ ଦେଇଛନ୍ତି ହାରାହାରି 100 କୁଇଣ୍ଟାଲ ଚୁଡ଼ା, 30 କୁଇଣ୍ଟାଲ ଗୁଡ଼ ଥୁଆ ହେଇଛି। ହଁ, ନାଇଁ, ଆଗ ବାତ୍ୟାକୁ ମୁକାବିଲା। ନୂଆପଡ଼ା ଅଛି ଯାଇ 10। ଏଇ ଦିନେ 2 ଦିନ ଭିତରେ 27, 28, 29 ଯୋଉ ବାତ୍ୟା ଆସିବ, ତାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ଯୋଗାଡ଼ କରୁଛୁ, କିଛି ପାଣି ରଖିବୁ, ବିପଦ ବେଳେ ନେଇ ପହଞ୍ଚେଇବୁ।